ଭିଜିଲାନ୍ସ ଜାଲରେ ଲକ୍ଷପତି ଆଇଆଇସି ବାବୁ ବୈପାରୀଗୁଡ଼ା ଆଇଆଇସି ସୁଶାନ୍ତ କୁମାର ଶତପଥୀଙ୍କ ଘରୁ ମିଳିଲା 25 ଲକ୍ଷ ଟଙ୍କା। ଆଜି କଟକ ବକ୍ସିବଜାରସ୍ଥିତ କ୍ୱାର୍ଟର୍ସରୁ 25 ଲକ୍ଷ ଟଙ୍କା ମିଳିଥିବା ସୂଚନା। 500 ଟଙ୍କିଆ ନୋଟ୍ ଏବଂ ଅନ୍ୟାନ୍ୟ କିଛି ନୋଟ୍ ମିଳିଛି। ଆଇଆଇସିଙ୍କ ଘର ଏବଂ ଅଫିସରୁ 7 ଲକ୍ଷ ଟଙ୍କା ମିଳିଥିଲା ଗତକାଲି। ଟଙ୍କା ନେଇ ବସ୍ରେ କଟକସ୍ଥିତ ନିଜ ଘରକୁ ଯାଉଥିବା ବେଳେ ଜୟପୁରସ୍ଥିତ ଟାଙ୍କୁଆ ନିକଟରେ ଆଇଆଇସିଙ୍କୁ ମାରିଡ଼ି ବସିଥିଲା ଜୟପୁର ଭିଜିଲାନ୍ସ ଟିମ୍। ଆଇଆଇସି ଏତେ ଟଙ୍କା କେଉଁଠୁ ଆଣିଲେ ତାକୁ ନେଇ ସୃଷ୍ଟି ହୋଇଛି ସନ୍ଦେହ। ରାଜ୍ୟରେ ପୋଲିସ ବିଭାଗ ଦୁର୍ନୀତିରେ ବୁଡ଼ିଥିବା ଅଭିଯୋଗ ହୁଏ। ରକ୍ଷକ ଭକ୍ଷକ ସାଜି ଜନତାଙ୍କୁ ଲୁଟୁଥିବାର ମଧ୍ୟ ଅନେକ ଖବର ନଜର ରହିଛି। ସବୁଠୁ ବଡ଼ କଥା ହେଉଛି ରାଜ୍ୟ ପୋଲିସ ବିଭାଗ 5T ଏବଂ ମୋ ସରକାର ଅଧୀନରେ କାମ କରୁଥିବା ବେଳେ ଏଠି ଦୁର୍ନୀତିମୁକ୍ତ ବ୍ୟବସ୍ଥା ଖାଲି ପ୍ରଚାରରେ ସୀମିତ ଥିବା ଅନୁମାନ କରାଯାଉଛି। ତେବେ ଇଏ ଲକ୍ଷପତି ଆଇଆଇସିଙ୍କ ଘରୁ ପାଖାପାଖି 25 ଲକ୍ଷ ଟଙ୍କା ମିଳିଛି ଏବଂ ପୁରା ଏ ଘଟଣାକ୍ରମ କେମିତି ରହିଥିଲା ମୋ ସହଯୋଗୀ ଇମ୍ରାନ୍ ଖାନ୍ ଆମ ସହିତ ସିଧାସଳଖ ଯୋଡ଼ି ରହିଛନ୍ତି ଏବଂ ସେଠାରେ କେମିତି କ'ଣ ଯାଞ୍ଚ ଚାଲିଛି ସେ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଆମ ରିପୋର୍ଟର ଯୋଡ଼ି ରହିଛନ୍ତି। କଥାରେ ଅଛି କାଲା ଧନ କଭି ହଜମ ନହିଁ ହୋତା ଉସ୍ ଘର ପେ କଭି ସବେରା ନହିଁ ହୋତା। ସେହି ପରିପ୍ରେକ୍ଷୀରେ ଯେଉଁ ବୈପାରୀଗୁଡ଼ା ଥାନା ଆଇଆଇସି ବା କୁବେର ଆଇଆଇସି ସୁଶାନ୍ତ ଶତପଥୀଙ୍କୁ ଯେତେବେଳେ ସେ ଭିଜିଲାନ୍ସ ଜାଲରେ ବର୍ତ୍ତମାନ ପଡ଼ିଛନ୍ତି ତାଙ୍କ ଘରୁ ବର୍ତ୍ତମାନ ପୁରା ପୁରା ଟଙ୍କା ବାହାରୁଛି। ଏ ହେଉଛି କଟକ ସରକାରୀ କ୍ୱାର୍ଟର ଯୋଉଠି ରହୁଛି ତାଙ୍କର ପୋଲିସ ଲାଇନ ନିକଟରେ, ସେଠୁ ବର୍ତ୍ତମାନ ପୁରା ପୁରା ଟଙ୍କା ବର୍ତ୍ତମାନ ତାଙ୍କ ଘରୁ ବାହାରୁଛି। ବ୍ୟାଗରେ ଭରା ଟଙ୍କା ମଧ୍ୟ ରହିଛି ଏବଂ ଯାହାକି ବର୍ତ୍ତମାନ ତାଙ୍କୁ ବର୍ତ୍ତମାନ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। କାହିଁକିନା ଯେହେତୁ ଗୋଟିଏ ପରେ ଗୋଟିଏ ସେମାନେ ଟଙ୍କା ଯେଉଁ ଗଣୁଛନ୍ତି ଭିଜିଲାନ୍ସ ଅଧିକାରୀମାନେ, ସର୍ବପ୍ରଥମେ ମୁଁ ଆପଣଙ୍କୁ ଦୃଶ୍ୟ ଦେଖେଇବି। ଦେଖନ୍ତୁ ଏହି ଦୃଶ୍ୟକୁ ଯେ କିପରି ଭାବରେ ଭିଜିଲାନ୍ସ ଯେଉଁମାନେ ରହିଛନ୍ତି ଅଧିକାରୀମାନେ ସେମାନେ ଟଙ୍କା ଗଣା ମେସିନ୍ ସାହାଯ୍ୟରେ ଏହି ପୁରା ପୁରା ଟଙ୍କା ଯେଉଁ ବ୍ୟାଗ୍ ଭିତରୁ ବାହାରୁଛି ତାକୁ ବର୍ତ୍ତମାନ ସେମାନେ ଗଣୁଛନ୍ତି। ଯାହା ଜଣାପଡ଼ୁଛି ଆନୁମାନିକ ପାଖାପାଖି 25 ଲକ୍ଷ ଟଙ୍କା ବର୍ତ୍ତମାନ ସୁଦ୍ଧା ଯାହା ଜବତ ହୋଇଛି ବା ଭିଜିଲାନ୍ସ ହାତରେ ଲାଗିଛି। କିନ୍ତୁ ଆହୁରି କିଛି ଅଧିକ ଖୋଟାଳ ଯେହେତୁ ବର୍ତ୍ତମାନ ଆରମ୍ଭ ହୋଇଯାଇଛି, କାହିଁକିନା ଗତକାଲି ଯେତେବେଳେ ସୁଶାନ୍ତ ଶତପଥୀ ବୈପାରୀଗୁଡ଼ାରୁ ସିଧାସଳଖ କଟକକୁ ଆସୁଥିଲେ ବସ୍ ଯୋଗେ, ସେ ଭିଜିଲାନ୍ସକୁ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ସେମାନଙ୍କୁ ମିଳିଥିଲା ଏବଂ ସେମାନେ ସିଧାସଳଖ ଭାବରେ ତାଙ୍କୁ ଯାଇକି ତାଙ୍କ ଉପରେ ଚଢ଼ଉ ମଧ୍ୟ କରିଥିଲେ ଏବଂ ଚଢ଼ଉ ସମୟରେ ପାଖାପାଖି ସେ 2,70,000 ଟଙ୍କା ନେଇକି ଯାଉଥିଲେ ବୋଲି ଯାଇକି ପ୍ରଥମେ ସୂଚନା ମଧ୍ୟ ମିଳିଥିଲା ଏବଂ ତା' ପରବର୍ତ୍ତୀ ଅବସ୍ଥାରେ ପାଖାପାଖି ଗତକାଲି 1,80,000 ଟଙ୍କା ଯାହା ଜଣାପଡ଼ିଥିଲା। କିନ୍ତୁ ଆଜି ଯେତେବେଳେ ଖବର ମିଳିଲା ଏବଂ ତାଙ୍କର ଯେଉଁ ବୈପାରୀଗୁଡ଼ାରେ ଥିବା ତାଙ୍କର ସରକାରୀ କ୍ୱାର୍ଟର ସେଠି ମଧ୍ୟ ଚଢ଼ଉ ହୋଇଥିଲା ଏବଂ ସେଠୁ ମଧ୍ୟ କିଛି ଟଙ୍କା ଜବତ ହୋଇଥିଲା, ଆଜି କଟକରେ ଥିବା ସରକାରୀ କ୍ୱାର୍ଟରରେ ତାଙ୍କର ଆଜି ଚଢ଼ଉ ହୋଇଛି ଏବଂ ବର୍ତ୍ତମାନ ଦେଖୁଥିବେ ଭିଜିଲାନ୍ସ ଅଧିକାରୀମାନେ ସମସ୍ତେ ଅଛନ୍ତି। ଟଙ୍କା ବର୍ତ୍ତମାନ ସେମାନେ ଗଣୁଛନ୍ତି ପ୍ରକୃତରେ, ଯେହେତୁ ଯାହା ଆନୁମାନିକ କୁହାଯାଉଛି ଅନୁମାନ କରାଯାଉଛି 25 ଲକ୍ଷ ଟଙ୍କା ହେବ, କିନ୍ତୁ ଏହା ପରେ ଆହୁରି କେତେ ଟଙ୍କା ତାଙ୍କର କେଉଁ କେଉଁ ଜାଗାରୁ ବାହାରୁଛି ଏବଂ ଏଥିରୁ ଆଉ କାହାର ଲିଙ୍କ ମଧ୍ୟ ବାହାରୁଛି ସେ ନେଇ ବର୍ତ୍ତମାନ ଯେହେତୁ ଖୋର୍ତ୍ତାଳ ଆରମ୍ଭ ହୋଇଯାଇଛି। କାହିଁକିନା ଏଇ ଯେଉଁ ରହିଥିଲେ ବୈପାରୀଗୁଡ଼ାର ଥାନାର ଯିଏ ରହିଥିଲେ ଆଇଆଇସି ସୁଶାନ୍ତ ଶତପଥୀ ତାଙ୍କର ମଧ୍ୟ ବହୁତ ପୂର୍ବରୁ ପୁରୁଣା ରେକର୍ଡ ମଧ୍ୟ ରହିଛି। ସେ କଟକର ବିଭିନ୍ନ ଥାନାରେ ମଧ୍ୟ ପୂର୍ବରୁ କାର୍ଯ୍ୟରତ ମଧ୍ୟ ଥିଲେ ଏବଂ ତା' ପରବର୍ତ୍ତୀ ଅବସ୍ଥାରେ ସେ ପ୍ରମୋସନ ପାଇକି କୋରାପୁଟ ଜିଲ୍ଲାର ବୈପାରୀଗୁଡ଼ା ଥାନାର ଇନ୍ସପେକ୍ଟର ଭାବରେ ସେ ମଧ୍ୟ ଦାୟିତ୍ୱ ନେଇଥିଲେ। କିନ୍ତୁ ଯେତେବେଳେ ସେ ବର୍ତ୍ତମାନ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଏବଂ ତାଙ୍କର ଏତେ ଟଙ୍କା ସେ କେଉଁଠୁ ଆଣିଲେ, କେଉଁ ସୂତ୍ରରୁ ବର୍ତ୍ତମାନ ସେ ଆଣିଛନ୍ତି, ଏବଂ ଯେହେତୁ ଗତକାଲି ଯେତେବେଳେ ଭିଜିଲାନ୍ସ ଟିମ୍ ଚଢ଼ଉ କରିଥିଲା ଏବଂ ତାଙ୍କ ନିକଟରୁ ଯେତିକି ଯେଉଁ 180,000 ଟଙ୍କା ସର୍ବପ୍ରଥମେ ଜବତ କରିଥିଲା, 180,000 ପ୍ରଥମେ ମିଳିଥିଲା ଏବଂ ପରେ ପରେ ପୁଳା ପୁଳା ଟଙ୍କା ଆଇଆଇସିଙ୍କ କ୍ୱାର୍ଟର୍ସରୁ ମିଳିଥିବା ମଧ୍ୟ ଇଏ ଚିତ୍ର ଆପଣମାନେ ସିଧାସଳଖ ଦେଖୁଥିଲେ। ମୋ ସହଯୋଗୀ ଇମ୍ରାନ୍ ଆମ ସହିତ ଯୋଡ଼ରେ ଥିଲେ, ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।